ଆଜ୍ଞା, ରାମପୁରରେ ଯେତେବେଳେ ମ୍ୟାଡାମ କହୁଥିଲେ ପୀଡିତା ଜଣକ, ସେ ମତେ ସେମ୍ ଏଇ କଥା ହିଁ କହିଥିଲେ। ସରପଞ୍ଚ ଜଣକ ତାଙ୍କୁ ରାତି ବିତେଇଲେ ଆବାସ ଯୋଜନାରେ ଘର ବନେଇ ଦେବେ ବୋଲିକିରି ଥିଲେ। ତ ଏମିତି ଯେତେବେଳେ ଚାଲିଛି, ଏଇ ଓଡିଶାରେ ହିଁ ବେଶୀ ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ଓଡିଶାରେ ଏମିତି ପୋଲିସ ଅଫିସର ମାନଙ୍କୁ ଭଲ କିରି ଦଣ୍ଡ ଦିଆଯିବନି, ଶାସକ ଦଳର ଯେତିକି ଅଛନ୍ତି ନେତା ତାଙ୍କର ତାଙ୍କ ଉପରେ ଯଦି ଆକ୍ସନ ନିଆଯିବନି, ଏମିତି ପୋଲିସ ମାନଙ୍କର ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ, ଏମିତି ବହୁତ ସହସ୍ର ମହିଳା ବାହାରିବେ, ଯୋଉ ଯାହାଦ୍ୱାରା କି ସମସ୍ତେ ଅତ୍ୟାଚାର ହଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସକୁ ସମସ୍ତେ ସପୋର୍ଟ କରୁଛନ୍ତି, କାରଣ ଶାସକ ଦଳର ସବୁ ଗୁଣ୍ଡାଗର୍ଦ୍ଦି ଚାଲିଛି, ସେଇଥିପାଇଁ ହିଁ ଏମାନେ ଏମିତି ହଉଛନ୍ତି। ଆଗକୁ ବି ବଢି ଚାଲିଥିବ, ରାମପୁରରେ ମୁଁ ନିଜେ ଦେଖିଛି ପୋଲିସ ଥାନା ଭିତରେ ବସି ପୀଡିତାଙ୍କୁ ଏମିତି ବାଡେଇଲେ, ଆପଣଙ୍କୁ ବି ଜାଣିଥିବେ, ସେ ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକିରି ମତେ ବି ମାଡ ମାରିଲେ, ମତେ ବି ସେ ପୀଡିତା ଜଣ ଆଉ ଥରେ ଯେମିତି ମ୍ୟାଡମ କହୁଛନ୍ତି, ମତେ ପୀଡିତା ଜଣକ ଆଉ ଥରେ ମଧ୍ୟ କହିଥିଲେ କି ମ୍ୟାଡମ ସେ ଆରାମରେ ଆସିକିରି ବୁଲୁଛନ୍ତି, ଏବେ ପର୍ଯ୍ୟନ୍ତ ପୋଲିସ କିଛି କରିପାରିନାହାନ୍ତି। ଏମିତି ପୋଲିସ ବାଲା ମାନଙ୍କୁ କୋଠରୁ କୋଠର ଦଣ୍ଡ ଦବା କଥା, ତାହେଲେ ଯାଇକିରି ପୋଲିସ ପ୍ରଶାସନ ସବୁ ସୁଧରିବେ, ନହେଲେ ଏହାର କୌଣସି ଆଉ ଉପାୟ ନାହିଁ।